ଠିକ୍ ସମୟରେ ଆସିଥିଲା ମୌସୁମୀ, ହେଲେ ଜୁନ୍ 15-16 ପରଠାରୁ ବର୍ଷା ଗାଏବ। ଗତବର୍ଷ ତୁଳନାରେ ଚଳିତ ବର୍ଷ କମ୍ ବର୍ଷା ହୋଇଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଗତବର୍ଷ ଜୁନ୍ 1 ରୁ ଜୁଲାଇ 20 ମଧ୍ୟରେ ରାଜ୍ୟରେ 408.8 ମିଲିମିଟର ବର୍ଷା ହୋଇଥିଲା, କିନ୍ତୁ ଚଳିତ ବର୍ଷ ଏ ସମୟରେ ମାତ୍ର 310.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତବର୍ଷ ସ୍ୱାଭାବିକ ବର୍ଷା 429.4 ମିଲିମିଟର ଠାରୁ ଏହି ସମୟ ମଧ୍ୟରେ 5% କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ ଚଳିତ ବର୍ଷ 28% କମ୍ ବର୍ଷା ହୋଇଛି। ସେପରି ଗତବର୍ଷ 7 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିଲା, ହେଲେ ଏ ବର୍ଷ 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଗୋଟିଏ ଜିଲ୍ଲାରେ ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ। 2020ରେ ଜୁନ୍ 1 ରୁ ଜୁଲାଇ 20 ମଧ୍ୟରେ ପୁରୀ ଜିଲ୍ଲାରେ 47% କମ୍ ଓ ଖୋର୍ଦ୍ଧା ଜିଲ୍ଲାରେ 40% କମ୍ ଭାବେ ସବୁଠାରୁ ଅଧିକ ପ୍ରଭାବିତ ଜିଲ୍ଲା ହୋଇଥିଲା। ହେଲେ ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ସ୍ଥିତି ସଙ୍ଗୀନ, ଯେତିକି ବର୍ଷା ହେବା କଥା ତାଠାରୁ 61% କମ୍ ବର୍ଷା ହୋଇଛି। ସେହିପରି ଯାଜପୁରରେ 54%, ବଲାଙ୍ଗୀରରେ 46%, କେନ୍ଦୁଝରରେ 42%, ବୌଦ୍ଧ ଏବଂ ଗଜପତି ଜିଲ୍ଲାରେ 41% କମ୍ ବର୍ଷା ରେକର୍ଡ ହୋଇଛି। ଗତବର୍ଷ ଜୁନ୍ 1 ରୁ ଜୁଲାଇ 20 ସୁଦ୍ଧା 15 ଜିଲ୍ଲାରେ 400 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଥିଲା, ହେଲେ ଚଳିତ ବର୍ଷ ମାତ୍ର ଗୋଟିଏ ଜିଲ୍ଲାରେ ଅଧିକ ବର୍ଷା ହୋଇଛି। କେବଳ କୋରାପୁଟ ଜିଲ୍ଲାରେ 400 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସେପରି 2020ରେ ଏହି ସମୟ ମଧ୍ୟରେ ରାଜ୍ୟର 3 ଜିଲ୍ଲା ଦେବଗଡ଼, ଝାରସୁଗୁଡ଼ା ଏବଂ ମାଲକାନଗିରିରେ 500 ମିଲିମିଟରରୁ ଅଧିକ ବର୍ଷା ହୋଇଥିଲା, ହେଲେ ଚଳିତ ବର୍ଷ କୌଣସି ଜିଲ୍ଲାରେ ବି 500 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇ ନାହିଁ। 2020ରେ ପୁରୀ ଜିଲ୍ଲାରେ ଏହି ସମୟ ମଧ୍ୟରେ 200 ମିଲିମିଟରରୁ କମ୍ ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ 200 ମିଲିମିଟରରୁ କମ୍ ବର୍ଷା ରେକର୍ଡ ହୋଇଛି। एक लघुचाप व लो प्रेशर नॉर्थ बे बंगाल में होने का चांसेस है, तो इसका वजह से अभी रेनफॉल एक्टिविटी हमारा उड़ीसा में ग्रेजुअली इंक्रीज करने का चांसेस है। अगला 2-3 दिन में हैवी टू वेरी हैवी रेनफॉल और मोस्ट ऑफ द प्लेसेस में रेनफॉल एक्टिविटी रहेगा। ଆଗକୁ ଆସୁଛି ଲଘୁଚାପ ବର୍ଷା। 21 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 22 ତାରିଖ ରାତି କିମ୍ବା 23 ତାରିଖ ସକାଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।